ପାରାଦୀପର ଅଭୟଚାନ୍ଦପୁର ଥାନା ପୁଲିସ ଏକ ଅପହରଣ ମାମଲାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଭିଯୁକ୍ତମାନେ ହେଲେ କୁଜଙ୍ଗ ଥାନା ମଙ୍ଗରାଜପୁର ଗ୍ରାମର ଶ୍ରୀନିବାସ ରାଉତ, ବାଗୋଇ ଗ୍ରାମର ସମୀର ପ୍ରଧାନ ଓ ଲକ୍ ଥାନା ଅନ୍ତର୍ଗତ ପିପଲ ଗ୍ରାମର ବଳରାମ ବେହେରା। ପୁଲିସ ସେମାନଙ୍କଠାରୁ ଏକ ଦେଶୀ ପିସ୍ତଲ, ଦୁଇ ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ କାର, ଗୋଟିଏ ମଟରସାଇକେଲ ଓ ପାଞ୍ଚଟି ମୋବାଇଲ ସହ ନଗଦ ଟଙ୍କା ମଧ୍ୟ ଜବତ କରିଛି। ତେବେ ପୁଲିସର ସୂଚନା ଅନୁଯାୟୀ ଅଭିଯୁକ୍ତ ଶ୍ରୀନିବାସ ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅରୁଣ ଗ୍ରାମର ରଣଜିତ ମଣ୍ଡଳଙ୍କ ମଧ୍ୟରେ ବ୍ୟବସାୟ ଚାଲୁଥିଲା। ହେଲେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀନିବାସ ଉକ୍ତ ବ୍ୟବସାୟରୁ ବାହାରି ଆସି ନିଜ ସେୟାର ଫେରାଇ ଦେବା ପାଇଁ ରଞ୍ଜିତ ମଣ୍ଡଳକୁ କହିଥିଲା। ମାତ୍ର ରଞ୍ଜିତ ଅଳ୍ପ କିଛି ଅର୍ଥ ଫେରାଇ ଆଉ ନ ଫେରାଇ ପାରିବାରୁ ଶ୍ରୀନିବାସ ନିଜର ଦୁଇ ସାଙ୍ଗ ସମୀର ପ୍ରଧାନ ଓ ବଳରାମ ବେହେରାଙ୍କୁ ସାଙ୍ଗ କରି ରଞ୍ଜିତକୁ ତାର ଶ୍ୱଶୁର ଘର ତନ୍ତିପାଲ ଥାନା ଅନ୍ତର୍ଗତ ସୁନିତ ଗ୍ରାମରୁ ଉଠାଇ ଆଣି ଏକ ଚିଙ୍ଗୁଡ଼ି ଘେରିରେ ରଖି ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେଣୁ ସେହି ଘଟଣାକୁ ନେଇ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବୁଧବାର ଦିନ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ସମୀର ପ୍ରଧାନ ଓ ଶ୍ରୀନିବାସ ରାଉତ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ପୁଲିସ ସୂଚନା ଦେଇଛି। ରଞ୍ଜିତ ମଣ୍ଡଳ ବୋଲି ଜଣେ ମହାକାଳ ପଡ଼ିଆରେ ଥିଲା, ସେ ଅଭୟଚନ୍ଦପୁର ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କୁ ଶ୍ରୀନିବାସ ରାଉତ ଆଉ ତାଙ୍କର ଆସୋସିଏଟ୍ମାନେ ଯେତେବେଳେ କି ରଞ୍ଜିତ ମଣ୍ଡଳ ତାଙ୍କ ଶ୍ୱଶୁର ଘର ଆଣିଥିଲେ ସୁନିତିରେ, ତାଙ୍କୁ କିଡ଼ନାପ୍ କରି ଆଣି ଆସି ତାଙ୍କୁ ଭୂଇଁପାଳ ଏରିଆରେ ଗୋଟେ ଚିଙ୍ଗୁଡ଼ି ଘେରି ଭିତରେ ରଖି ତାଙ୍କୁ ବହୁତ ମାରପିଟ୍ କରିଛନ୍ତି, ଜୀବନ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ବନ୍ଧୁକ ଦେଖି ତାଙ୍କୁ ଧମକାଧମକି କରିଛନ୍ତି, ଆଉ ସେ କୌଣସି ମତେ ସେଠୁ ଖସି ଆସିକି ସେ ଥାନାରେ ଭୁଲ କରିଥିଲେ। ଏଇ ରିପୋର୍ଟ ଉପରେ ଅଭୟଚନ୍ଦପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ ହୋଇଥିଲା ଏବଂ ପୋଲିସ ତଦନ୍ତ ଆରମ୍ଭ କଲା। ତଦନ୍ତ ସମୟରେ ଏହା ଜଣାପଡ଼ିଲା ଯେ ଯେଉଁ ରଞ୍ଜିତ ମଣ୍ଡଳ ଆଉ ଶ୍ରୀନିବାସ ରାଉତ ସେମାନେ ଆଗରୁ ତାଙ୍କର ପରସ୍ପର ଜଣାଶୁଣା ଏବଂ ବିଜନେସ୍ ଏକାଠି କରିବା ପାଇଁ ରଞ୍ଜିତ ମଣ୍ଡଳଙ୍କୁ ଶ୍ରୀନିବାସ ରାଉତ 230,000 ଟଙ୍କା ଦେଇଥିଲେ ଏବଂ ଯେତେବେଳେ ବିଜନେସ୍ ଠିକ୍ଠାକ୍ ଚାଲିଲାନି ସେ ତାଙ୍କ ପଇସା ଫେରି ନେବା ପାଇଁ ଚାହୁଁଥିଲେ। କିଛି ଟଙ୍କା ମଧ୍ୟ ଇଏ ଫେରେଇଛନ୍ତି, ରଞ୍ଜିତ ମଣ୍ଡଳ ଫେରେଇଛନ୍ତି, କିନ୍ତୁ ତାର କେତେ ଟଙ୍କା ଆଉ ଫେରି ପାଇବା କଥା ଆଉ କେତେ ଟଙ୍କା ଏ ଦେବା କଥା ସେଇଟାକୁ ନେଇକି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ସେ ପଇସା ଫେରି ପାଇବା ପାଇଁ ଶ୍ରୀନିବାସ ରାଉତ ବହୁତ ସମୟରେ ତାଙ୍କର ଗାଁକୁ, ରଞ୍ଜିତ ମଣ୍ଡଳ ଗାଁକୁ, ତାଙ୍କ ଶ୍ୱଶୁର ଗାଁକୁ ଯାଇ ତାଙ୍କୁ ଡରିଆଡ଼ି କରିଥିଲେ ଆଗରୁ। ଯେତେବେଳେ ସେଥିରେ ସକ୍ସେସଫୁଲ୍ ନହେଲେ ସିଏ ତାଙ୍କର ଆଉ କିଛି ସାଙ୍ଗଙ୍କୁ ଏକାଠି କରାଇ ଗୋଟେ ଗାଡ଼ିରେ ଗୋଟେ ପ୍ଲାନ୍ କରି ସେମାନେ ଯାଇ ତାଙ୍କୁ ଡାକିଲା ପରେ ତାକୁ ଗାଡ଼ିରେ ବସି ଘିନି ପଳାଇ ଆସିଥିଲେ ଆଉ ତାଙ୍କୁ ଭୂଇଁପାଳ ଏରିଆରେ, ରିମୋଟ୍ ଏରିଆରେ ଗୋଟେ ଘେରି ଭିତରେ ରଖି ତାଙ୍କୁ ବହୁତ ବାଡ଼ିଆ ପିଟା କରିଛନ୍ତି, ବହୁତ ବାଡ଼ିଆ ପିଟା କରିଛନ୍ତି ଏବଂ ତାଙ୍କୁ ବନ୍ଧୁକ ଦେଖି ପ୍ରକୃତରେ ଡରେଇଛନ୍ତି। ଏଇ ଘଟଣା ପରେ ପୁଲିସ ଯେଉଁ ଶ୍ରୀନିବାସ ରାଉତ ଇନଭଲ୍ଭ ଅଛନ୍ତି ମେନ୍ ଆକ୍ୟୁଜ୍, ଆଉ ତାଙ୍କର ଦୁଇଜଣ ସାଙ୍ଗ ଯେଉଁମାନେ କେସ୍ରେ ଇନଭଲ୍ଭ ଥିଲେ ତାଙ୍କୁ ଆରେଷ୍ଟ କରିଛି ଏବଂ ତାଙ୍କୁ କୋର୍ଟକୁ ଫରୱାର୍ଡ କରିଛି। ଆଉ ଯେଉଁ କାର୍ରେ ସେମାନେ ଇନଭଲ୍ଭ ଥିଲା, ଯେଉଁଥିରେ ସେମାନେ କିଡ଼ନାପ୍ କରିଥିଲେ, ଯେଉଁ ମଟରସାଇକେଲ ଇନଭଲ୍ଭ ଥିଲା, ଯେଉଁ ପିସ୍ତଲ ସେମାନେ ୟୁଜ୍ କରିଥିଲେ, ଯେଉଁ ଲାଠିରେ ବାଡ଼ିଆ ପିଟା କରିଥିଲେ, ପ୍ଲସ୍ ତାଙ୍କର 5ଟା ମୋବାଇଲ, ଏସବୁ ଜବତ କରାଯାଇଛି। ଆଉ କେତେଜଣ ଲୋକଙ୍କର ତା ଭିତରେ ଜଣାପଡ଼ୁଛି, ଇନଭଲ୍ଭମେଣ୍ଟ ଜଣାପଡ଼ିଛି, ସେମାନଙ୍କୁ ଚେଷ୍ଟା କରାହେଉଛି ସେମାନଙ୍କୁ ଗିରଫ କରା। ଏମାନଙ୍କ ମଧ୍ୟରୁ କେହି ପେସାଦାର ଅଛନ୍ତି କି ଅପରାଧୀ ପୂର୍ବ ରେକର୍ଡ? ଦେଖନ୍ତୁ, ଏପର୍ଯ୍ୟନ୍ତ ଭେରିଫିକେସନ ବେଳକୁ ଜଣାପଡ଼ିଛି ଯାହା ଶ୍ରୀନିବାସ ରାଉତ ନାଁରେ ଗୋଟେ 2ଟା କେସ୍ ଆଗରୁ ଅଛି ଏବଂ ସମୀର ପ୍ରଧାନ ବୋଲି ତାଙ୍କର ଆଉ ଜଣେ ଆସୋସିଏଟ୍ ଯିଏ ଗିରଫ ହୋଇଛନ୍ତି ତାଙ୍କର ବିଭିନ୍ନ ଥାନାରେ 6ଟା କେସ୍ ଅଛି, ଅନ୍ୟମାନଙ୍କ ବିଷୟରେ ଭେରିଫିକେସନ କରିଥାନ୍ତି। ଠିକ୍, ଥ୍ୟାଙ୍କ ୟୁ। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।